ଆଜ୍ଞା ଜୁହାର। ଆସନ୍ତାକାଲି 26 ତାରିଖ ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ସାରା ଓଡ଼ିଶାରେ ପାଳନ କରାଯାଉଛି। ସେହି ହିସାବରେ ଆମର କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ତୁରେକେଲା, ବଙ୍ଗମୁଣ୍ଡା, ମୁରିବାହାର ବ୍ଲକ ତଥା କଣ୍ଟାବାଞ୍ଜି NSCର ପ୍ରତ୍ୟେକ ଜାଗାରେ ଅପରାହ୍ନ 3 ଘଣ୍ଟା ସମୟରେ ଆରମ୍ଭ ହେବା ଏବଂ ଆମର ଦଳର ରାଜ୍ୟ ସଭାପତି ତଥା ଆମ ସମସ୍ତଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଜନସାଧାରଣ ତଥା ଦଳର ସମସ୍ତ ସକ୍ରିୟ ସଦସ୍ୟମାନଙ୍କୁ 4 ଘଣ୍ଟା ସମୟରେ ଉଦ୍ବୋଧନ ଦେବେ। ଏଣୁ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ସମସ୍ତ ବିଜୁ ପରିବାରର ସଦସ୍ୟମାନଙ୍କୁ ଅନୁରୋଧ କରୁଛୁ ସମସ୍ତେ ଏ କାର୍ଯ୍ୟକ୍ରମରେ ଭାଗ ନେଇକରି ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ନିଶ୍ଚିତ ରୂପରେ ଶୁଣିବେ। ଧନ୍ୟବାଦ, ନମସ୍କାର।